ନବା ନିର୍ବାଚନ ଚେତ ସଭାପତି ପଶ୍ଚିମ ଓଡ଼ିଶା ବିଜେପି କାଦର ସଂଘ ବୈକର ବର୍ତ୍ତମାନ ଆମର ଯେଉଁ ମିଟିଂ ହେଉଛି, କ'ଣ ଇସ୍ୟୁ କ'ଣ ଅଛି, କେଉଁ ପ୍ରସଙ୍ଗକୁ ଆମେ ଚାହୁଁଛୁ? ଆଜି ଅନେକ ଦିନ ପରେ କରୋନା ମହାମାରୀରେ ଆମର ନିର୍ବାଚନ କରାଯାଇନପାରିଥିଲା, ଆଜି ସଭାରେ ନିର୍ବାଚନ କରାଗଲା ଆଉ ନବନିର୍ବାଚିତ ସଭାପତି ହିସାବରେ ମୁଁ ନିର୍ବାଚିତ ହୋଇସାରିଛି। ଆମର ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ସାଂଗଠନିକ ବ୍ୟବସ୍ଥା ସଙ୍ଗେ ସଙ୍ଗେ ଆମର ମୁଖ୍ୟ ସଂସ୍ଥା ଟାଟା ପାୱାର ଯେନ୍ ବୈଦ୍ୟୁତିକ କାର୍ଯ୍ୟ କରୁଛେ ସେଠି ଠିକାଦାରମାନଙ୍କ ସମ୍ପୃକ୍ତି ରହୁଛି, କିନ୍ତୁ ଓଡ଼ିଶା ସରକାର ବିଦ୍ୟୁତ ବିତରଣ ବ୍ୟବସ୍ଥାକେ ଘରୋଇକରଣ କରବାରକେ ଯାଇକରି ଟାଟା ପାୱାରକେ ଆଣିଲା ପରେ ଟାଟା ପାୱାର ଆଜି ସ୍ଥାନୀୟ ଠିକାଦାରମାନଙ୍କୁ କୌଣସି ପ୍ରକାର ଗୁରୁତ୍ୱ ନାହିଁ ଦେଇକରି ଦିଲ୍ଲୀ ମହାରାଷ୍ଟ୍ର ବମ୍ବେ ଝାଡ଼ଖଣ୍ଡ ବିଭିନ୍ନ କଲିକତା ବିଭିନ୍ନ ଜାଗାରୁ କଣ୍ଟ୍ରାକ୍ଟରମାନେ ଆସୁଛନ୍। ଆମର ପାଖେ ଯେଉଁ ଲୋକ କାମ କରୁଥିଲେ ସେମାନଙ୍କୁ ପ୍ରଲୋଭନ ଦେଖାଇକରି ନେଇକରି କରୁଛନ୍, କାମ ଗୁଡ଼ାକ କରୁଛନ୍। ଟାଟା ପାୱାର ଯେନ୍ ସ୍ଥାନୀୟ କଣ୍ଟ୍ରାକ୍ଟରମାନଙ୍କୁ ଅବହେଳା କରି ଅଣଓଳିଆ ଠିକାଦାର ପ୍ରଥା ପ୍ରଚଳନ କରବାର ଲାଗି ଗୋଟେ ବ୍ୟବସ୍ଥା କରିଛେ କି ଗୋଟେ ଅପଚେଷ୍ଟା ଚଲେଇଛେ, ତାକେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ଦୃଢ଼ ଭାବେ ବିରୋଧ କରିବା। ଗତକାଲି ମଧ୍ୟ ପୂର୍ବ ଓଡ଼ିଶାରେ ଠିକାଦାର ସଂଘ ଆନ୍ଦୋଳନ କରୁଛେ, ଶ୍ରମିକ କର୍ମଚାରୀ ଆନ୍ଦୋଳନ କରି ଚାଲିଛନ୍, କାରଣ ଶ୍ରମିକ କର୍ମଚାରୀ ଛଟେଇ ଚାଲିଛେ, ଠିକାଦାରମାନଙ୍କର ପାଖେ କାମ କରୁଥିବା ଲୋକଙ୍କୁ ପ୍ରଲୋଭନ ଦେଖାଇକରି ନେଇଯାଉଛନ୍ ଅଣଓଡ଼ିଆ ଠିକାଦାରମାନେ। ଜନସାଧାରଣ ଲାଗି 1998 ଯେତେବେଳେ ଓଡ଼ିଶାର ଜନସାଧାରଣ ମାତ୍ର ₹0.40 ବିଦ୍ୟୁତ ଦର ଦେଉଥିଲେ, ଆଜି ସେ ବିଦ୍ୟୁତ ଦର କିନି ₹3 ପହଞ୍ଚି ସାରିଲାନ। ସର୍ବନିମ୍ନ ବିଦ୍ୟୁତ ମୂଲ୍ୟ ₹3। ଆଗକୁ ଆପଣମାନଙ୍କ ସଂଘ ଯେଉଁ ରହିଛି, ଆଗକୁ କ'ଣ କିଛି ଅଛି, ଯୋଜନା ଅଛି ଆଗକୁ କିଛି କରିବାର? ଆଗାମୀ ଦିନରେ ଆମେ ଟାଟା ପାୱାରର ଅଣଓଳିଆ ଠିକାଦାର ସ୍ଥିତିକେ ବିରୋଧ କରିବା ସଙ୍ଗେ ସଙ୍ଗେ ଯେନ୍ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ହେଉଛେ ସେଠି ଜନସାଧାରଣଙ୍କ ସଚେତନତା ସୃଷ୍ଟି କରବାର ଲାଗି ଚେଷ୍ଟା କରିବୁ ଓ ଅଣଓଳିଆ ଠିକାଦାରମାନଙ୍କୁ ବିରୋଧ କରିବୁ ଆଉ ଠିକାଦାରମାନଙ୍କୁ ବିରୋଧ କରିବୁ ଆଉ ଆଗାମୀ ଦିନରେ ସ୍ଥାନୀୟ ଠିକାଦାରମାନଙ୍କୁ ଯଦି ଗୁରୁତ୍ୱ ଦିଆଯାଏ ତାହେଲେ ଟାଟା ପାୱାରର ପ୍ରତ୍ୟେକ କାର୍ଯ୍ୟକଳାପକେ ବିରୋଧ କରିବା ସଙ୍ଗେ ସଙ୍ଗେ ଜନସାଧାରଣ ବି କେମିତି ବିରୋଧ କରିବେ ତାର ସାଂଗଠନିକ ବ୍ୟବସ୍ଥା ଚିନ୍ତା ବସିଅଛନ୍ତି। ଆମ ଲୋକ ଯେତେ ଥିଲେ ତାଙ୍କୁ ଲୋନ ଦେଖେଇ ସେମାନେ ତାଙ୍କୁ ବାହାର କଣ୍ଟ୍ରାକ୍ଟର ଆସିକିରି ଯେଉଁଠି ଗୁଜରାଟ କୋଲକାତା ବମ୍ବେ ସେମାନେ ଆସିକିରି ସେଠି କାମ ଷ୍ଟାର୍ଟ କରିଦେଲେଣି। ଅଲରେଡ଼ି ଆମେ ବସିଛୁ ଚୁପଚାପ। କେଉଁ କେଉଁ ପ୍ରକାର କାମ ସବୁ ଇଲେକ୍ସନ୍ଠୁ ଆରମ୍ଭ କରି ମେଣ୍ଟେନାନ୍ସଠୁ ଆରମ୍ଭ କରି ସବୁ କାମ, ନୂଆ ଜବ୍ ଯାହା ଅଛି ଆମ ପାଖରେ କିଛି କାମ ନାହିଁ। ଆପଣ ତ ଟେଣ୍ଡର ବାହାରୁ ଆପଣ ଆପ୍ଲାଏ କରିପାରିବେ ଟେଣ୍ଡର? ଟେଣ୍ଡର ହଁ, ବଢ଼ିଆ କଥା ପଚାରିଲେ ଆପଣ। ଟେଣ୍ଡର ଏବେ ରିସେଣ୍ଟଲି ଟେଣ୍ଡର ହୋଇଥିଲା, ଟେଣ୍ଡରରେ ଗୁଜରାଟ ମହାରାଷ୍ଟ୍ର ବମ୍ବେ ଟର୍ଣ୍ଣଓଭର ଯେଉଁ ହିସାବରେ ମଗାଯାଉଛି ସେ ଟର୍ଣ୍ଣଓଭର ଆମ ପାଖରେ ନାହିଁ। ମାନେ ଗ୍ଲୋବାଲ ଟେଣ୍ଡର ଟାଇପ୍ର କରିକିରି ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି କ'ଣ ପାଇଁ ଲାଇସେନ୍ସ? ଆମକୁ ଏଇଠି କିଛି କାମ କରେ ଏଭିଏନ୍ କି ଏହି କଥା ନୁହେଁ। ଆଜି ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ର ପିଲାଙ୍କର ପାଖରେ ପଇସା ପଡ଼ି ରହିଛି, ପଇସା ରିଲିଜ୍ ହେଇପାରୁନି। ଆଗକୁ ବର୍ତ୍ତମାନ ଆପଣ ପଶ୍ଚିମ ଓଡ଼ିଶା ସ୍ତରରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଆଗକୁ ଓଡ଼ିଶା ସାରା ଯେତିକି ଆପଣ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟ ଅଛନ୍ତି ଯୋଜନା ଅଛି ମିଶିକି କରିବା ବିରୋଧ କରିବା ପାଇଁ ମିଶିକି ରାଜ୍ୟସ୍ତରୀୟ? ସେଥିପାଇଁ ତ ଆଜି ଆମର ଏଇ ମିଟିଂ ହେଇଛି। ଏଥିରେ ସବୁ ମାନେ ଡିଷ୍ଟ୍ରିକ୍ଟରେ ସମସ୍ତେ ଏହା ପାଇଁ ଯିବେ, ନୂଆ ଏଷ୍ଟିମେଟ ଯେଉଁ ଡିମାଣ୍ଡ ନୋଟିସ ଆଉ ଏଷ୍ଟିମେଟ ହେଉଛି ସେଥିରେ ଗୋଟେ ଜିନିଷ ଦେଖିବେ, ଟାଟା ପାୱାର ଯେନ୍ଟା ଦଉଛେ କଞ୍ଜୁମର କେ ସେଟା କାଲକୁଲେସନ କେନ୍ସି ନାଇଁ ବଢ ବସବାର। ତାଙ୍କୁ ପଚାରିଲେ ବି ସେମାନେ କହୁଛନ୍ ଆମର ଫର୍ମୁଲା ଅଛି, ଆମେ ଫର୍ମୁଲାରେ ଇନପୁଟ ଦଉଛୁ ବୋଲେ ପଚାରୁ ସେ ଫର୍ମୁଲାଟା କାଣ ଆମକୁ ହେଲେ ବୋଧ ଆମେ ବି ସେଟା କାଲକୁଲେସନଟା ଆମେ ବି ନେଇଜାନି। ତ ଆମକୁ ସେଇ ଜିନିଷଟା ନେଇକରି ସୁନ୍ଦରଗଡ଼ର ଏଷ୍ଟିମେଟରକୁ ଶୁଣ ଆମେ ଖାଲି ଆମର କଥା ଫର୍ମା।